ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏନ୍ପି କ୍ରିଏସନ୍ର ଲାଇଭ୍ରେ ଆପଣମାନଙ୍କୁ ଭଦ୍ରକ ଜିଲ୍ଲା ବନ୍ଦର ଦୁର୍ଗା ପୂଜାର ଯେଉଁ ଦୁର୍ଗା ମଣ୍ଡପକୁ ଲାଇଭ୍ରେ ତୁଲେଇ ନେବୁ ଆପଣମାନଙ୍କୁ। ଆଜି ଏନ୍ପି କ୍ରିଏସନ୍ର ଏନ୍ପି ନ୍ୟୁଜ୍କୁ ସ୍ୱାଗତ ଜଣାଉଛୁ। ଆଉ ଆସନ୍ତୁ ଆମେ ଦେଖିଯିବା ଏନ୍ପି କ୍ରିଏସନ୍ ତରଫରୁ ଆଜି ଆମେ ଲାଇଭ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ରଖିଛୁ। ବନ୍ଦର ଦୁର୍ଗା ପୂଜାର ସିଧା ପ୍ରସାରଣ ଆପଣମାନଙ୍କୁ ଆମେ ଦେଖାଉଛୁ। ଆଜି ମାଆଙ୍କର ନବମୀ ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କ ପ୍ରଥମତଃ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମାଆଙ୍କ ପାଇଁ ଏନ୍ପି କ୍ରିଏସନ୍କୁ ଲାଇକ୍ ସବସ୍କ୍ରାଇବ୍ ଏବଂ ସେୟାର୍ କରନ୍ତୁ। ବହୁମାତ୍ରାରେ ଆପଣମାନଙ୍କର ଲାଇକ୍ ଏବଂ ଭିୟର୍ସ ମାନଙ୍କ ପାଇଁ ବି ଏନ୍ପି କ୍ରିଏସନ୍ ଚାଲିଛି। ଆପଣମାନଙ୍କୁ ଆମେ ଏନ୍ପି କ୍ରିଏସନ୍ ସିଧା ପ୍ରସାରଣ ଆମେ ଆଜି ବନ୍ଦ ଦୁର୍ଗା ମଣ୍ଡପରୁ ଆପଣମାନଙ୍କୁ ସିଧାସଳଖ ଦେଖାଉଛୁ। ମାଆଙ୍କର ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ, ମା ପୂଜା ପାଉଛନ୍ତି ବନ୍ଦ ମଣ୍ଡପରେ। ବନ୍ଦ ଦୁର୍ଗା ମଣ୍ଡପ, ଦୁର୍ଗା ମଣ୍ଡପ ବନ୍ଦ ଭକ୍ତ ଆପଣମାନେ ଦେଖିପାରୁ ଅଛନ୍ତି। ବନ୍ଦ ଦୁର୍ଗା ପୂଜା କମିଟିର କର୍ମକର୍ତ୍ତାମାନେ ଯାହାମାନଙ୍କର ଉଦ୍ୟମରେ ପ୍ରାୟ ଦୀର୍ଘ 70-80 ବର୍ଷ ଧରି କି ତାଠୁ ଅଧିକ ଧରି ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ମୁଖ୍ୟତଃ ଯେଉଁ ବଙ୍ଗାଳୀ ପରିବାରମାନେ ଅଛନ୍ତି ତାମାନଙ୍କ ତତ୍ତ୍ୱାବଧାନ ବହୁତ ଅଧିକ ରହୁଛି ଏବଂ ବନ୍ଦ ବାସୀଙ୍କର ଯେଉଁ ଭଲ ପାଇବା ମାଆଙ୍କ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା ଯିଏକି ଆଜି ବହୁ ପୁରାତନ ମଣ୍ଡପ ରୂପେ ମଧ୍ୟ ବନ୍ତି ହେଉଛି ଭଦ୍ରକ ଜିଲ୍ଲାର ଯେଉଁ ବନ୍ଦ ଦୁର୍ଗା ମଣ୍ଡପ ଆପଣମାନଙ୍କୁ ଆମେ ଦେଖାଉଛୁ। ବନ୍ଦ ଦୁର୍ଗା ମଣ୍ଡପରୁ ଆପଣମାନଙ୍କୁ ସିଧା ପ୍ରସାରଣ ରାଜ୍ୟ ଏନ୍ପି କ୍ରିଏସନ୍ ଏନ୍ପି ନ୍ୟୁଜ୍ ମଧ୍ୟ ଆମେ ଦେଖାଉଛୁ। ଆପଣମାନେ ଦେଖିପାରୁଥିବେ ଯେ ବନ୍ଦ ଦୁର୍ଗା ମଣ୍ଡପ କେତେ ଭିଡ଼ ଲାଗିଛି। ପାଖଆଖର ପ୍ରାୟ ବହୁତ ଗୁଡ଼ିଏ ଗାଁ ଅଛି, ଚଣ୍ଡିପୁର, କୁମ୍ଭକରାଳ, ବହୁତ ଗୁଡ଼ିଏ ଗାଁ, ପାଟଲପଡ଼ା, ପାଖଆଖ ଦୁର୍ଗାପୁର, ବହୁତ ଗୁଡ଼ିଏ ଗାଁ ପାଖଆଖର ଯେ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଗହଳି ଏବଂ ଲୋକ ସମାଗମ ମଧ୍ୟ ଚାଲିଛି। ଆପଣମାନଙ୍କୁ ଆମେ ଦେଖାଉଛୁ, ଏଠି ମଧ୍ୟ ଅତିଥିମାନେ ଭାଷଣ ମଧ୍ୟ ଦେଉଛନ୍ତି, ଯାହାକି ଆପଣମାନଙ୍କୁ ଆମେ ସିଧା ପ୍ରସାରଣ ଆଜି ବନ୍ଦ କରି ଦେଖାଉଛୁ। ଆପଣମାନେ ଦେଖିପାରୁଥିବେ ଏମିତି କ୍ରିଏସନ୍ ଏମିତି ନ୍ୟୁଜ୍ ମାଧ୍ୟମରେ ମଣ୍ଡପରେ ପୂଜା ପାଉଛନ୍ତି ମାଆଙ୍କର ଆଜି ନବମୀ ପୂଜା। ଆସନ୍ତାକାଲି ଦଶହରା ଉପଲକ୍ଷେ ମଧ୍ୟ ଆମେ ଆପଣମାନଙ୍କ ପାଇଁ ଏମିତି କ୍ରିଏସନ୍ ସିଧା ପ୍ରସାରଣ ମାଆଙ୍କର ଦଶହରା ଯାତ୍ରା ଦେଖାଉଛୁ। ହେଉଛନ୍ତି ଯେ ବନ୍ଦ ଦୁର୍ଗା ପୂଜା କରୁଛନ୍ତି କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ଆମେ ଦେଖାଉଛୁ। ଆପଣ ଦେଖିପାରୁଥିବେ ଆୟୋଜନ ମଧ୍ୟ ଏଥିରେ ଖୁବ ଜୋରଦାର ହେଉଛି। ଲାଇଟ୍ ଆଲୋକିତ ବହୁତ ବଜାର ଆଲୋକିତ ହୋଇଯାଇଛି। ବହୁ ସଂଖ୍ୟାରେ ଜନସାଧାରଣମାନେ ଏବଂ ବହୁତ ପୋଲିସ କର୍ମଚାରୀମାନଙ୍କୁ ଏମିତି ତରଫରୁ ବହୁତ ବହୁତ ଧନ୍ୟବାଦ ଦେଇକି ସେମାନେ ମଧ୍ୟ ନିଜର ପୋଲିସ ପ୍ରଶାସନ ଅକ୍ଷରପ୍ରତି ସଜାଗ ଅଛି କିପରି ଗାଡ଼ିମାନଙ୍କୁ ଏବଂ ଜନତାମାନଙ୍କୁ ଜନସାଧାରଣମାନଙ୍କୁ କିପରି ନିୟନ୍ତ୍ରଣ କରି ଲୋ ବିନା ଦୁର୍ଘଟଣାରେ କିପରି ଯାତାୟତ କରୁଛନ୍ତି ବହୁତ ସୁନ୍ଦର ପରିଚାଳନା ମଧ୍ୟ ପୋଲିସ ବାହିନୀ ଦେଖିପାରୁଥିବେ। ତାଙ୍କ ଦୁର୍ଗାପୂଜା ମଣ୍ଡପରେ ମାଆଙ୍କର ପୂଜା ପାଉଛନ୍ତି ପୁରାପା ମୋର ଅଶୀରୁ 100 ବର୍ଷ ପ୍ରାୟ 30-40 ଖଣ୍ଡ ଗାଁରେ ଲୋକମାନେ ଆପଣମାନେ ଦୁର୍ଗାପୂଜା ବନ୍ଦରେ ଖୁବ ସୁନ୍ଦର ସାଜସଜ୍ଜା ଯାହାକି ଦୁର୍ଗାପୂଜା କମିଟିର ସମସ୍ତ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏମିତି କ୍ରିଏସନ୍ ତରଫରୁ ସେ ସେମାନଙ୍କର ଅକ୍ଲାନ୍ତ ପରିଶ୍ରମ ଯାଇକି ବନ୍ଦର ଆଜି ଏତେ ଗୁଡ଼ିଏ କମିଟି ଆୟୋଜନ କରିଥିବା ସେମାନେ ଯେଉଁ ମୁଖ୍ୟ ପୁରଦା ସାଜିଛନ୍ତି ଯେ ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ପାଖଆଖର ପ୍ରାୟ 30-40 ଖଣ୍ଡ ଗାଁର ଲୋକ ନିର୍ଭର କରନ୍ତି ଏବଂ ଦେଖିବା ପାଇଁ ଆସନ୍ତି ଦୁର୍ଗା ପୂଜାରେ ବହୁ ପାଖଆଖ ପାଖ ବନ୍ଧୁର ବାଲେଶ୍ୱର ଏବଂ ଯାଜପୁର ଡିଷ୍ଟ୍ରିକ୍ଟରୁ ମଧ୍ୟ ବହୁତ ଦୁର୍ଗା ପୂଜା ମଣ୍ଡପକୁ ଦେଖିବା ପାଇଁ ଆସନ୍ତି। ମାଆଙ୍କର ସ୍ୱତନ୍ତ୍ର ମହିମା ମଧ୍ୟ ଏ ପୂଜା ମଣ୍ଡପ ପ୍ରତି ରହିଛି। ଆପଣମାନଙ୍କୁ ଦେଖାଉଥିବେ ସିଧା ପ୍ରସାରଣ ଆମେ ଆଜି ବନ୍ଦ ଦୁର୍ଗା ପୂଜା ମଣ୍ଡପରୁ ଆପଣମାନଙ୍କୁ ସିଧା ପ୍ରସାରଣ ଏମିତି କ୍ରିଏସନ୍ ମାଧ୍ୟମରେ ଦେଖାଉଛୁ। ଶ୍ରୀ ମାଧବ।
ଦେଖିପାରୁଥିବେ ଆପଣମାନେ ସିଧା ପ୍ରସାରଣରେ ବନ୍ଦ ଦୁର୍ଗା ପୂଜା।
ପହଞ୍ଚ ଦୁର୍ଗା ପୂଜାରେ ସିଧା ପ୍ରସାରଣ ଆମେ ଏମିତି କ୍ରିଏସନ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଥିଲୁ। ଏଥର ବହୁତ ସଂଖ୍ୟାରେ ଜନସମାଗମ ହେଉଛି କାରଣ ପାଦଯାତ୍ରା ସବୁଠୁ ଭଲ ପାଦ ପ୍ରାୟ ବିଗତ 10-15 ବର୍ଷ ପରେ ଏଥିରେ ହିଁ ଦୁର୍ଗା ପୂଜାରେ ଦେଖିବାକୁ ମିଳିଛି। ସେଥିପାଇଁ ବହୁତ ସଂଖ୍ୟାରେ ଜନସମାଗମ ହେଉଛି, ବହୁତ କାରବାର ମଧ୍ୟ ହେଉଛି, ବହୁତ ବହୁତ ଅର୍ଥନୀତି ମଧ୍ୟ ଆଗେଇଛି ଦୁର୍ଗା ପୂଜାରେ। ଏବଂ ଦୁର୍ଗା ପୂଜା କମିଟିର ସମସ୍ତ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି କ୍ରିଏସନ୍ ଦେଖିଥିବାରୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିଧାସଳଖ ଦେଖୁଛନ୍ତି ମହନ୍ତ ଦୁର୍ଗା ପୂଜା ମାଆଙ୍କର ଯେଉଁ ମୂର୍ତ୍ତି ପୂଜା ମହନ୍ତ ଦୁର୍ଗା ପୂଜା ମଣ୍ଡପ ଚାଲିଛି, ଆପଣମାନେ ଦେଖିପାରିବେ ସିଧା ଏହା ହେଉଛି ଆସନ୍ତା ଦଶହରା ପ୍ରସ୍ତୁତି ମଧ୍ୟ ଚାଲିଛି ପୂଜା କମିଟି ତରଫରୁ। ଧନ୍ୟବାଦ।